ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ଆସିଛି, ଯାହାକି ମୋ ଅଞ୍ଚଳ ପାଇଁ, ଯାହାକି ଆମ ଗ୍ରାମବାସୀଙ୍କ ପାଇଁ। ମୋର ଗ୍ରାମ ବ୍ରାହ୍ମଣଗାଁ। ବ୍ରାହ୍ମଣଗାଁରେ ଏକ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି, ଯେଉଁ ବିଦ୍ୟାଳୟଟି 1968 ମସିହାରେ ସ୍ଥାପିତ। ଏହି ବିଦ୍ୟାଳୟରେ ଆମ ଗ୍ରାମରୁ ବହୁ ବ୍ୟକ୍ତି, ବହୁ ପିଲା, ପୁରାତନ ଛାତ୍ରମାନେ ଉଚ୍ଚ ପଦବୀ ପଦସ୍ଥ ଅଧିକାରୀ ଭାବେ ଏବେ କାର୍ଯ୍ୟରତ ଅଛନ୍ତି। କିଏ ଓଏଏସ୍ ଅଛନ୍ତି, କିଏ ଡକ୍ଟର ଅଛନ୍ତି ତ କିଏ ଇଞ୍ଜିନିୟର ଅଛନ୍ତି, ତ ବହୁ ଉଚ୍ଚ ପଦସ୍ଥ ଅଧିକାରୀ ସରକାରୀ ଓ ବେସରକାରୀ ସ୍ତରରେ କାର୍ଯ୍ୟରତ ଅଛନ୍ତି। କିନ୍ତୁ ମୋର ଗୋଟାଏ ପ୍ରଶ୍ନ ମନକୁ ଆନ୍ଦୋଳିତ କଲା ଯେ ଏଇ ବ୍ରାହ୍ମଣଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟ ବହୁ ଉଚ୍ଚ ପଦସ୍ଥ ଅଧିକାରୀ ଦେଇଛି, କିନ୍ତୁ ସେ ବିଦ୍ୟାଳୟର ଆଜି ପିଲାମାନେ ଅସହାୟ। କ'ଣ ଅସହାୟ? ଆମର ଏଇ ବିଦ୍ୟାଳୟରେ ପ୍ରଥମରୁ 10ମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ଅଧ୍ୟୟନରତ ଅଛନ୍ତି, ପାଖାପାଖି 800ରୁ ଉର୍ଦ୍ଧ୍ୱ, ଏବଂ ଆମ ବ୍ଲକରେ ଏହା ଏକ ବୃହତ୍ତମ ବିଦ୍ୟାଳୟ ଭାବେ ପରିଚିତ। କିନ୍ତୁ ବିଦ୍ୟାଳୟର ପିଲାମାନେ ଆଜି ଅବହେଳିତ। କ'ଣ ପାଇଁ ଅବହେଳିତ? ଆମ ବ୍ରାହ୍ମଣଗାଁ ଗ୍ରାମରେ ଏହା ବିଦ୍ୟାଳୟଟି ଶେଷ ଭାଗରେ ଅବସ୍ଥିତ। ତାଠୁ ମାତ୍ର 100ରୁ 150 ମିଟର ଦୂରରେ ଏକ ବିଦେଶୀ ମଦ କାଉଣ୍ଟର ଅବସ୍ଥିତ, ଯେଉଁ ମଦ କାଉଣ୍ଟରରେ ମାର୍କେଟର ମଧ୍ୟଭାଗରେ, ଯେଉଁ ମଦ କାଉଣ୍ଟରରେ ଲୋକମାନେ, ଅସାମାଜିକ ବ୍ୟକ୍ତିମାନେ ମଦ୍ୟପାନ କରି ମଝି ରାସ୍ତାରେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରନ୍ତି, ଅସଭ୍ୟ ଭାଷାରେ ଇଙ୍ଗିତ କରନ୍ତି। ସେଇ ରାସ୍ତା ଦେଇ, ଯାହା ଏକମାତ୍ର ରାସ୍ତା, ସେଇ ରାସ୍ତା ଦେଇ ପାଖାପାଖି 800ରୁ 1000 ପିଲା ସେଇ ବିଦ୍ୟାଳୟକୁ ପଢ଼ିବା ପାଇଁ ଯାଆନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଆପଣମାନଙ୍କୁ ଗୋଟାଏ କଥା ମନେ ପକାଇ ଦେବାକୁ ଚାହେଁ। ଯେତେବେଳେ ଆମେ ଛୋଟବେଳେ ବିଦ୍ୟାଳୟ କିମ୍ବା କଲେଜରେ ପାଠ ପଢ଼ିବାକୁ ଯାଆନ୍ତି ବା ପରୀକ୍ଷା ଦେବାକୁ ଯାଆନ୍ତି, ଆମେ ପରୀକ୍ଷା ଦେବା ପୂର୍ବରୁ ଦେବତାଙ୍କୁ ଦର୍ଶନ କରନ୍ତି, ପିତାମାତାଙ୍କର ଆଶୀର୍ବାଦ ନିଅନ୍ତି। କାରଣ ପରୀକ୍ଷା ଦେବା ପୂର୍ବରୁ ଏହା ଏକ ପଜିଟିଭ୍ ଭାଇବ୍ସ, ଯାହା ସକାରାତ୍ମକ ଭାବ ଭାବରେ ପରିଣତ କରେ। କିନ୍ତୁ ଆପଣମାନେ ଥରେ ଭାବନ୍ତୁ, ବିଦ୍ୟାଳୟକୁ ଛୋଟ ପିଲାଟେ ପାଠ ପଢ଼ିବାକୁ ଯାଉଛି, କିନ୍ତୁ ବାଟ ମଝିରେ ମାତ୍ର 100 ମିଟର ଦୂରରେ କିଛି ବ୍ୟକ୍ତି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବାର ମଦ୍ୟପାନ କରି ଦେଖିକି ଯିବା ପରେ ସେ ବିଦ୍ୟାଳୟରେ କ'ଣ ସେମାନେ ପାଠ ପଢ଼ିବେ? ଏ ବାବଦରେ ମୋ ମନକୁ ବହୁତ ଥର ଆନ୍ଦୋଳିତ କଲା। ଏକ ସଚେତନ ନାଗରିକ ହିସାବରେ, ଗ୍ରାମର ଏକ ସଚେତନ ଯୁବକ ହିସାବରେ ମୁଁ ଏହାକୁ ପ୍ରତିବାଦ କଲି। ମୁଁ ଯେତେବେଳେ ଏହାକୁ ପ୍ରତିବାଦ କଲି, ଗ୍ରାମର କିଛି ନେତୃତ୍ୱ, ଗ୍ରାମର କିଛି ଉଚ୍ଚଶିକ୍ଷିତ ବ୍ୟକ୍ତି ମୋତେ ସହଯୋଗ କଲେ। ମୁଁ ଏକ ଚିଠି ମୁଖ୍ୟମନ୍ତ୍ରୀକୁ ଗ୍ରିଭେନ୍ସରେ ଦାଖଲ କଲି। ତାହା ଅବଶ୍ୟ ଥିଲା ପୂର୍ବ ସରକାରରେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଡିପାର୍ଟମେଣ୍ଟ ଅଫ୍ ଏକ୍ସାଇଜ୍ ଭଦ୍ରକ ଏସ୍ପି ମୋତେ ଏକ ଚିଠି ଲେଖିଲେ, ଯେଉଁ ଚିଠି ମୁଁ ଆପଣଙ୍କୁ ଦର୍ଶାଇ ଦେବାକୁ ଚାହେଁ। ସେ ଲେଖିଲେ ଯେ ଗ୍ରାମାଞ୍ଚଳରେ ଫରେନ୍ ଲିକର ସପ୍ ଖୋଲିବା ପାଇଁ ଅବକାରୀ ନୀତି ରୁଲ୍ 26 ପ୍ରଯୁଜ୍ୟ ନୁହେଁ। ରୁଲ୍ 26 ପ୍ରଯୁଜ୍ୟ ନୁହେଁ ବୋଲି ସେ ମୋତେ ମେନସନ୍ କରିଦେଲେ ଏବଂ ଏହି ସରକାରୀ ମଦ ଦୋକାନ ରହିବ ବୋଲି ସେ ମୋତେ ଯୁକ୍ତି ବାଢ଼ିଲେ। କିନ୍ତୁ ମୁଁ ଯେତେବେଳେ ଯାଇ ଅଫିସିଆଲ ଗେଜେଟ୍, ଓଡ଼ିଶା ଅଫିସିଆଲ ଗେଜେଟ୍ରେ ଦେଖିଲି, ଅଣ୍ଡର 26 କହୁଛି କି ଯେ ଅପ୍ ଟୁ 500 ମିଟର ଯଦି କୌଣସି ନ୍ୟାଚୁରାଲ ରିଲିଜିୟସ୍ ସ୍ପେସ୍ କିମ୍ବା ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଅଛି, ତାହା ସେଠି ମଦ କାଉଣ୍ଟର ହେଇପାରିବ ନାହିଁ। କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଭାବେ ମନା କଲେ department of excise, Bhadrak excise SP. ଆପଣମାନେ, ଆଉ ଗୋଟେ କଥା କହିବେ ଦେବାକୁ ଚାହେଁ। ବ୍ରାହ୍ମଣ ଗାଁରେ ଏକ ମଧ୍ୟ ଶୈବପୀଠ ଅଛି, ଯେଉଁ ଶୈବପୀଠ କିଛି ଦିନ ହେବ ଟ୍ରଷ୍ଟ ଆକ୍ଟ ଦେବଦତ୍ତ ବିଭାଗ ପାଖକୁ ଯାଇଛି। ଏହି ଶୈବପୀଠକୁ ଜିଲ୍ଲାରୁ, ବହୁ ଜିଲ୍ଲା, ଜିଲ୍ଲା ବାହାରୁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି। ଆପଣମାନେ ବିଶ୍ୱାସ କରିବେନି, ସେଇ ରାସ୍ତା ଦେଇ ଶ୍ରଦ୍ଧାଳୁମାନେ ଯାଆନ୍ତି, ମା ଭଉଣୀମାନେ ଯାଆନ୍ତି। କିନ୍ତୁ ସେଇ ରାସ୍ତାରେ ବିଭିନ୍ନ ମଦ୍ୟପ ଅସାମାଜିକ ବ୍ୟକ୍ତି ମଦ୍ୟପାନ କରି ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରନ୍ତି। ଏହାକୁ ଗ୍ରାମବାସୀ ସମସ୍ତେ ଜାଣନ୍ତି, କିନ୍ତୁ ପ୍ରତିବାଦ କାହା ପକ୍ଷରୁ ନାହିଁ। କିନ୍ତୁ ଆପଣମାନେ ସନ୍ଧ୍ୟାବେଳେ ବି ଯଦି ଯିବେ, ସନ୍ଧ୍ୟାବେଳେ ଆମର ମା ଭଉଣୀ ମାନେ ଯାଉଛନ୍ତି ବାଟରେ, ସେଇ ବାଟରେ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ ଆଉ ବ୍ରାହ୍ମଣଗାଁ ବଜାରରେ ପ୍ରତିଦିନ ଝଗଡ଼ା ଏଇ ମଦ ଦୋକାନ ପାଇଁ ହୋଇଥାଏ। କିନ୍ତୁ ଆପଣମାନଙ୍କୁ ମୁଁ କହିଦେବାକୁ ଚାହେଁ, ଆପଣମାନଙ୍କୁ, ପ୍ରତ୍ୟେକ ଅଭିଭାବକ, ଗ୍ରାମର ସଚେତନ ନାଗରିକ, ସାମାଜିକ କର୍ମୀ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନର ଶିକ୍ଷକ, ନେତୃମଣ୍ଡଳୀ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଏକ ସ୍ୱରରେ, ଏକ ଲୟରେ ଏକ ହୁଅନ୍ତୁ ଏବଂ ଏ ଗ୍ରାମାଞ୍ଚଳରେ ଏ ମଦ କାଉଣ୍ଟରଟି କିପରି ସ୍ଥାନାନ୍ତରିତ ହେବ ଆମ ଗ୍ରାମରୁ, ପାଇଁ ଆମେ ଚେଷ୍ଟା କରିବା, କାରଣ ଏହା ଆମ ଆଗାମୀ ପିଢ଼ି ପାଇଁ ଏକ ଖରାପ ଏବଂ ଖରାପ ଦିଗ୍ଦର୍ଶନ ଦେଉଛି ବୋଲି ମୁଁ ଆଶା କରୁଛି। ଆପଣମାନେ ମଧ୍ୟ ଏହା ଭାବୁଥିବେ। ସେଥିପାଇଁ ମୁଁ ଗ୍ରାମାଞ୍ଚଳର କିଛି ଯୁବକ ବନ୍ଧୁ, କିଛି ସାମାଜିକ ବ୍ୟକ୍ତି, କିଛି ଶୁଭଚିନ୍ତକ, କିଛି ବୟୋଜ୍ୟେଷ୍ଠ ଲୋକକୁ ନେଇ ଏକ କମିଟି ଗଠନ କରିଛି ଏବଂ ଏହି କମିଟିରେ ମୁଁ ଖୁବ୍ ଶୀଘ୍ର ଏହି ସ୍ଥାୟୀ ସମାଧାନ ପାଇଁ, ଏହି ମଦ କାଉଣ୍ଟରଟି କିପରି ଏହା ଏଠାରୁ ଦୂରକୁ ସ୍ଥାନାନ୍ତରିତ ହେବ, ସେଥିପାଇଁ ସମସ୍ତଙ୍କର ସହାୟତା ଲୋଡ଼ିବି, ସମସ୍ତଙ୍କର ମତାମତ ଲୋଡ଼ିବି ଏବଂ ସମସ୍ତଙ୍କ ମତାମତ ଯୋଗେ ଏହି କାଉଣ୍ଟରଟିକୁ ଆମେ ଦୂରକୁ ସ୍ଥାନାନ୍ତରିତ କରିବା। ମୁଁ ଭାବୁଛି ଏଇ କଥାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ସହିତ ହାତ ମିଳାନ୍ତୁ। ସମସ୍ତେ ଏକ ହେବା ଏବଂ ଏହି ମଦ କାଉଣ୍ଟରଟିକି ଯଥାଶୀଘ୍ର ଆମେ ଦୂରକୁ ସ୍ଥାନାନ୍ତରିତ। ନମସ୍କାର, ଜୟ ଜଗନ୍ନାଥ।